ଗାଁରୁ ହଷ୍ଟେଲ ଏ ଯାତ୍ରାଟା କେବଳ ଯାତ୍ରା ନୁହେଁ 3 ବର୍ଷ ଇଞ୍ଜିନିୟରିଂ ସ୍ମୃତିର ଆଜି ଶେଷ ଅଧ୍ୟାୟ ହୋଇପାରେ। ତ ହେ ଗାଇସ୍ ମୁଁ ରୁଦ୍ର ଆଣ୍ଡ ୱେଲକମ୍ ବ୍ୟାକ୍ ଟୁ ମାଇ ନ୍ୟୁ ମିନି ବ୍ଲଗ। 3 ବର୍ଷର ଇଞ୍ଜିନିୟରିଂ ରେ ଆଜି ଶେଷ ଥର ପାଇଁ ଗାଁକୁ ବାଏ ବାଏ କହି ବାହାରି ପଡିଲି ହଷ୍ଟେଲକୁ। ଗାଁରୁ ବାହାରିବା ପୂର୍ବରୁ ମୋତେ ମିଳି ଯାଇଥିଲା ଲିଫ୍ଟ ଆଉ ଭାଇ ଜଣକ ବାଇକ୍ ମାଧ୍ୟମରେ ମୋତେ ଛାଡି ଯାଇଥିଲେ ପଦ୍ମନାଭପୁର ଗ୍ରାମରେ। ସେଠି କିଛି ସମୟ ଅପେକ୍ଷା କଲା ପରେ ଆସିଗଲେ ବାବା ଆମର ନିଜର ଅଟୋ ଧରି ଆଉ ବାପ ପୁଅ ମିଶି ପଦ୍ମନାଭପୁରରୁ ଜଗନ୍ନାଥପୁର, ତାପରେ ରମଣୀ ଛକ, ଆଡପଡା, ଖଲିଙ୍ଗି ବ୍ରିଜ, ତାପରେ ଖଲିଙ୍ଗି, ନିସ୍ତୁପୁର, ବାଲିପଡା, ନଳିହାଡ, ଦକ୍ଷିଣପୁର, ବ୍ରହ୍ମପୁରର ଫାଷ୍ଟ ଗେଟ୍, ତାପରେ ପହଞ୍ଚିଲୁ ଗେଟ୍ ବଜାର। ତାପରେ ମୁଁ ସେଠୁ ଓହ୍ଲାଇ ଗଲି ଆଉ ଚାଲି ଚାଲି ପହଞ୍ଚି ଗଲି ସାଙ୍ଗ ରୁମକୁ। ଆଉ ରୁମ ଭିତରକୁ ଯାଇ ଦେଖିଲା ବେଳକୁ ସାଙ୍ଗମାନେ ରୋଷେଇ ପାଇଁ ପରିବା କାଟୁଥିଲେ। ଖବର ମିଳିଲା କି ଟ୍ରେନ ଟିକେ ଡିଲେ ଅଛି। ବାସ୍ ଆମକୁ ତ ସୁଯୋଗ ମିଳିଗଲା। ଖିଆ ପିଆ ହେଲା ଆଉ ଗୋଟେ ମସ୍ତ ଭିଡିଓଟି ବନେଇଲୁ। ଯଦି ଆପଣ ଏହି ଭିଡିଓଟି ଦେଖି ନାହାନ୍ତି ତାହେଲେ ମୋର ଆଇଡି କୁ ଯାଇ ଚେକ୍ କରନ୍ତୁ, ଭିଡିଓଟି ବହୁତ ବଢିଆ ହୋଇଛି। ଫାଇନାଲି ସାଙ୍ଗମାନେ ବାଇକ୍ ମାଧ୍ୟମରେ ଷ୍ଟେସନରେ ଆଣି ଛାଡିଦେଲେ ଆଉ ପ୍ରଥମେ ଟିକଟ କାଟିଲି ଆଉ ଷ୍ଟେସନ ଭିତରକୁ ଗଲି। ସମୟ ଅପେକ୍ଷା କଲା ପରେ ଶେଷରେ ଆସିଗଲା ଆମର ଟ୍ରେନ। ଟ୍ରେନ ଭିତରଟା ପୁରା ଭିଡ, କେଉଁଠି ବି ସିଟ୍ ମିଳିଲାନି, ତେଣୁ ସିଧା ଚଢିଗଲି ଉପରକୁ। ଆଉ ରାସ୍ତା ମଝିରେ ବାଲନ ସିଙ୍ଗଡା ସାଙ୍ଗକୁ ମୁଁ ଆଣିଥିଲି ଘରୁ ଭଜା ଚୁଡା ଆଉ ୟାକୁ ମନ ଭରିକି ଖାଇଲି। ଆଉ ଏମିତି କରି ସିଧା ବ୍ରହ୍ମପୁରର ପାରଳାଖେମୁଣ୍ଡି ଷ୍ଟେସନରେ ପହଞ୍ଚିଲି। ଆଉ ସେଠୁ ଚାଲି ଚାଲି ଦୌଡ଼ି ଦୌଡ଼ି ରିଲ୍ ସ୍କ୍ରୋଲ କରି ମୁଁ ପହଞ୍ଚି ଯାଇଥିଲି ଆମର ବଏଜ ହଷ୍ଟେଲରେ।